ହ୍ୟାଲୋ ଏଭ୍ରିୱାନ୍ ନମସ୍ତେ ୱେଲକମ୍ ବ୍ୟାକ୍ ଟୁ ଓଡ଼ିଆ ଫୁଡ଼ ଜନ୍ ସମସ୍ତେ କେମିତି ଅଛନ୍ତି ସୋ ଫ୍ରେଣ୍ଡସ୍ ଆଜିର ଆମର ରେସିପି ହେଉଛି ଟମାଟୋ ଚଟନି ବା ଟମାଟୋ ଆଚାର ଏଇଟା ପୁରା ଛଅ ମାସରୁ ଆଠ ମାସ ପର୍ଯ୍ୟନ୍ତ କିଛି ବି ଖରାପ ହେବନି ଆଉ ଫ୍ରିଜ୍ରେ ଯଦି ରଖିଲେ ୱାନ୍ ଇୟର୍ ପର୍ଯ୍ୟନ୍ତ ବିଲକୁଲ ନଷ୍ଟ ହେବନି କିନ୍ତୁ ଏଇଟା ଗୋଟେ ଏଇ ଟାଇଟ୍ ଏମିତି ଗ୍ଲାସ୍ କଣ୍ଟେନରରେ ରଖିବାକୁ ପଡ଼ିବ ସୋ ଚାଲନ୍ତୁ ଦେଖିବା ଏହି ଟେଷ୍ଟି ଟମାଟୋ ଚଟନୀ ବା ଟମାଟୋ ଆଚାର କେମିତି ବନାଯାଉଛି ଦେଖିବା ଯଦି ଆମ ଚ୍ୟାନେଲ୍କୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାଇ ଦିଅନ୍ତୁ ସୋ ଚାଲନ୍ତୁ ଦେଖିବା ଏହି ଟମାଟୋ ଚଟଣି କେମିତି ବନାଯାଉଛି ସୋ ଫ୍ରେଣ୍ଡସ୍ ଏଇଠି ମୁଁ ଦୁଇ କେଜି ଦେଶୀ ଟମାଟୋ ପୁରା ଭଲ ଭାବେ ରଙ୍ଗ ହୋଇ ପାଚିଥିବା ଦେଶୀ ଟମାଟୋ ମୁଁ ଏଇଠି ନେଉଛି ଦୁଇ କେଜି ଦେଶୀ ଟମାଟୋ ଏଇଟା ମୁଁ ଦୁଇ କେଜି ପାଇଁ ପରଫେକ୍ଟ ମାପ କହୁଛି ଯଦି ଆପଣ ବେଶୀ ନେବାକୁ ଚାହିଁଲେ ସେମିତି ଅନୁସାରେ ମାପ କରନ୍ତୁ ସୋ ଏଇଠି ମୁଁ ଦୁଇ କେଜି ଭଲ ଭାବେ ପାଚିଥିବା ଦେଶୀ ଟମାଟୋ ଏଇଠି ନେଉଛି ସୋ ଦୁଇ କେଜି ଦେଶୀ ଟମାଟୋ ପାଇଁ ଏଇଠି ମୁଁ ଶହେ ଗ୍ରାମ ତେନ୍ତୁଳି ନେଉଛି ସୋ ଏ ତେନ୍ତୁଳି ଦେଖନ୍ତୁ ଏ ଯେଉଁ ଚାରିପଟେ ଲାଗିଥିବ ସେଇଟା ଆଉ ମଞ୍ଜି ସବୁ କାଢ଼ିଦେଇକି କେବଳ ସଫା ତେନ୍ତୁଳି ହିଁ ଶହେ ଗ୍ରାମ ମୁଁ ଏଇଠି ନେଉଛି ସୋ ଏଇଠି ଦେଖନ୍ତୁ ଦୁଇ କେଜି ଟମାଟୋକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିଦେଲି ସୋ ଏଇ କଟା ଟମାଟୋକୁ ଏବେ ଆମେ ଭଲ ଭାବେ ତେଲରେ ଫ୍ରାଏ କରିବା ସୋ ଦେଖନ୍ତୁ ଏଇଠି ମୁଁ ଏଇଠି କରେଇ ବସାଉଛି କରେଇରେ ଗୋଟେ ଆଠ ଟେବୁଲ ସ୍ପୁନ୍ ଏମିତି ତେଲ ଦେବା ମାନେ ଦୁଇ କେଜିକୁ ଏଇଟ୍ ଟେବୁଲ ସ୍ପୁନ୍ ଯଦି ୱାନ୍ କେଜି କଲେ ଫୋର୍ ଟେବୁଲ୍ ସ୍ପୁନ୍ ଦିଅନ୍ତୁ ଏଇଠି ମୁଁ ଏଇଟ୍ ଟେବୁଲ୍ ସ୍ପୁନ୍ ଦେଉଛି ସୋ ତେଲ ଟିକେ ଗରମ ହେବା ପରେ କଟା ହେଇଥିବା ଏ ଟମାଟୋକୁ ଏ ତେଲରେ ଦେଇଦିଅନ୍ତୁ ଦେଇକି পুরো আকু ভালোভাবে মিশা তু মিশে পরে আকু গে দশ মিনিটপ্রাই এমি ঘোড়াই দেবা সো দশ মিনিট পরে আমি ওপেন করে দেখা দেখুন কে জুস হয়ে এই টমেটোর জুস সব বাহার আসি গলানি সো এবে সবু এমতি ভালোভাবে মিশাইবা মিশাইপরে এর শহে গ্রাম তেতু আমি মঞ্জি ছড়াই সফা করে রাখিলে সে তেতু এতে দেবা পুঁ আলভাবে এমতি মিশাই দিয়ে পুঁচ ଆଉ ଗୋଟେ ପନ୍ଦର ମିନିଟ୍ ଏମିତି ଘୋଡ଼ାଇ ଦେବା ସୋ ପନ୍ଦର ମିନିଟ୍ ପରେ ଏମିତି ଓପେନ୍ କରି ଦେଖିଲେ ଦେଖନ୍ତୁ ଏ ତେନ୍ତୁଳିଟା ଏ ଟମାଟୋରେ ଭଲ ଭାବେ ସିଝିଛି ସୋ ଏମିତି ସିଝିବା ପରେ ଯେମିତିକି ଏ ଟମାଟୋର ପାଣି ସବୁ ବାହାରୁ ଯାଇ ଯେମିତି ଖାଲି ଏ ଟମାଟୋଟା ଖାଲି ଏମିତି ଥିକ୍ ହେଇ ପୁରା ଗୋଟେ ଗ୍ରେଭି ପରି ହେବ ସେଥିପର୍ଯ୍ୟନ୍ତ ଏମିତି ଭଲ ଭାବେ ଆମେ ଲୋ ଫ୍ଲେମ୍ରେ ଏମିତି ସିଝେଇବାକୁ ପଡ଼ିବ ସୋ ଦେଖନ୍ତୁ ମାନେ ତେଲରେ ଏଇଟା ପୁରା ପରଫେକ୍ଟଲି ଏମିତି ଫ୍ରାଏ ହେବାକୁ ପଡ଼ିବ ଯେମିତିକି ଏଥିରେ ଆଉ ପାଣି ଅଂଶ ରହିବାକୁ ହେବନି ପୁରା ବହଳ ହେବାକୁ ପଡ଼ିବ ଦେଖନ୍ତୁ ଫାଇନାଲି ୟାର କନସିଷ୍ଟେନ୍ସିଟା ଏମିତି ହେବ ମାନେ ପୁରା ଗ୍ରେଭି ପିଓର ଟମାଟୋ ଗ୍ରେଭିଟା ଆମକୁ ଏଇଠି ରେଡ଼ି ହୋଇଯାଇଛି ଦେଖନ୍ତୁ ସୋ ଏମିତି ଆସିବା ପରେ ଆମେ ଷ୍ଟଭ୍ ଅଫ୍ କରିଦେବା ଏଇଠି ମୁଁ ହାଫ୍ କପ୍ ରସୁଣ ଏହାର ଚୋପା ଛଡ଼େଇକି ଭଲ ଭାବେ ଆକୁ ଖରାରେ ଶୁଖେଇଛି ଏମିତି ଶୁଖାଇଲେ ଏ ରସୁଣରେ ଥିବା ଟିକିଏ ପାଣି ଅଂଶଟା ଶୁଖିବ ଶୁଖିଲେ ଏ ଯେଉଁ ଆମର ଆଚାରଟା ଖରାପ ହେବନି ସେଥିପାଇଁ ବୋଲିକି ଏମିତି ଶୁଖା ହେବ ସୋ ଏମିତି ଆକୁ ଗୋଟେ ସାଇଡ଼ ରେଡ଼ି କରି ରଖିବା ଏବେ ଆମେ ଗୋଟେ ପ୍ୟାନ୍ ନେବା पैन टिके गरम हाँपर टू टेबुल्सपून एमती सोरी सोरीष को एमती लो फ्लेम रे भल भाव ड्राई रोस् हेपर आकु आम गोटे सैड का टू टेबुल स्पून सोरीष को वाने टेबुल स्पून एमती मेथी देवा मेथी को भी एमती लो फ्लेम्रे भल भाव ड्राई रोस्ट करदे सो रोस्ट हेल्लेटा भल स्मेल हाँ भी आम गोटे सैड रखीदातापुण एमती ही पान्रे रसुण जो आम सुखा टी आम एम ड्राई रोस्ट कर माने मैंने बेसी रोस्ट हेबा होगा दरकार नै जस्ट टिके एमती रोस्ट कर देले सरी सो so, एटा टिके एमती रोस्ट हेबा हे आपको आमे गोटे साइड रेडी करी रखिबा सो so, ड्राई रोस्ट करथिबा कर आ मेथी को एमती फाइन पाउडर करके गोटे साइड आमे रेडी कर रखिबा सो so, एबे आमे सिजे के रेडी कर रखथिबा ए टोमेटो ग्रेवी को आमे मिक्सर ग्राइंडर रे फाइनली ପେଷ୍ଟ କରିବା ସୋ ଦେଖନ୍ତୁ ଏଇଟା ପେଷ୍ଟ କରିବା ସମୟରେ ଏଥିରେ ବିଲକୁଲ ପାଣି ଦେବା ନାହିଁ ଦେଖନ୍ତୁ ସୋ ମାନେ ଏଥିରେ ଥିବା ଏ ଯେଉଁ ଗ୍ରେଭି ୱାଟର୍ କଣ୍ଟେଣ୍ଟଟା ଏଇଟା ହିଁ ସରି ଏଥିରେ ପାଣି ବିଲକୁଲ ଦେବାନି ଏବେ ଆମେ ଡ୍ରାଇ ରୋଷ୍ଟ କରି ରଖିଥିବା ରସୁଣ ବି ଏଥିରେ ଦେଇକି ଆକୁ ଭଲ ଭାବେ ଫାଇନଲି ପେଷ୍ଟ କରିଦେବା ସୋ ଦେଖନ୍ତୁ ଏମିତି ପେଷ୍ଟ କରିବା ପରେ ଆକୁ ଆମେ ଗୋଟେ ବାଉଲରେ ଏମିତି ନେବା ସୋ এই পেষ্টে এবার আমি ফাইনলি পাউডর সোরষ আউডরটা এর কমপ্লিটলি দেবা তাপরে এতে লঙ্কা গুণ দেবা এইটি মুি যদি আপনার স্পাইসনেস বেশি চাহুমান তেমনি বেশিবিপারে মুঠি হাফ কপ নেছি তাপরে এখানে লুণ এইটা মো হাফ কপ দে যদি আপনার চাহুমান মানে লুণ রাগ কানে ଟିକିଏ ଆପଣ ଟେଷ୍ଟ ଦେଖିକି ଟିକେ ବଢ଼େଇ ପାରିବେ କିମ୍ବା କମେଇ ପାରିବେ ସୋ ଏସବୁ ଦେବା ପରେ ଆକୁ ଭଲ ଭାବେ ମିଶାଇ ଦେବା ଦେଖନ୍ତୁ ଯେମିତିକି ପୁରା ସବୁ ପରଫେକ୍ଟଲି ଭଲ ଭାବେ ମିଶିବ ସେମିତି ଭଲ ଭାବେ ମିଶାଇବା ପୁରା ମିଶାଇବା ପରେ ଦେଖନ୍ତୁ କେତେ ବଢ଼ିଆ ପୁରା କଲରଫୁଲ୍ ହେଇକି ଦେଖାଯାଉଛି ସୋ ଏବେ ଆମେ ଏ ଟମାଟୋ ଚଟନୀ ପାଇଁ ଫୁଟଣ ପ୍ରସ୍ତୁତ କରିବା ଫୁଟଣ ପାଇଁ ଆମକୁ ଏବେ ଗୋଟେ ପ୍ୟାନ୍ ନେବା ପ୍ୟାନ୍ରେ ଚାରିରୁ ପାଞ୍ଚ ଟି ସ୍ପୁନ୍ ତେଲ ଦେବା ତେଲ ଟିକିଏ ଗରମ ହେବା ପରେ ଏମିତି ଦଶ ଗୋଟିଏ ରସୁଣ ଦେବା ଏ ରସୁଣକୁ ଚୋପା ଛଡ଼େଇକି ଖରାରେ ଯେଉଁ ଶୁଖେଇଥିଲି ସେଇ ରସୁଣ ହିଁ ଦେବା ସୋ ଏ ରସୁଣ ଟିକେ ଫୁଟିବା ପରେ ଗୋଟିଏ ଟୁ ଟି ସ୍ପୁନ୍ କିଛି ସୋରିଷ ଦେବା ସୋରିଷ ଦେବା ପରେ ଏଥିରେ ୱାନ୍ ଟି ସ୍ପୁନ ଜିରା ଦେବା ଆଉ ଆଠରୁ ନଅ ଖଣ୍ଡେ କିଛି ଶୁଖିଲା ଲଙ୍କା ଦେବା ସୋ ଏଇସବୁ ଟିକେ ଏମିତି ଫୁଟିବା ପରେ ଆମେ ୱାନ୍ କପ୍ ବୃଷଙ୍ଗପ୍ର ଦେବା ଏ ବୃଷଙ୍ଗପତ୍ର ବି ଟିକେ ଖରାରେ ଶୁଖେଇଛି ମୁଁ ସୋ ଏମିତି ଗୋଟେ ୱାନ୍ କପ୍ ବୃଷଙ୍ଗ ପତ୍ର ଦେବା ପରେ ଆକୁ ଭଲ ଭାବେ ଏମିତି ମିଶାଇ ଦେବା ସୋ ଏସବୁ ଫୁଟଣ ଟିକେ ଫୁଟିବା ପରେ ଆମେ ବ୍ଲେଣ୍ଡ କରି ରଖିଥିବା ଚଟଣି ଏଥିରେ ଦେଇଦେବା ଦେଇକି ପୁଣି ଆକୁ ଭଲ ଭାବେ ମିଶାଇବା ସବୁ ଏଇଟା ଲୋ ଫ୍ଲେମ୍ରେ ହିଁ ମିଶାଇବାକୁ ପଡ଼ିବ ସୋ ଲୋ ଫ୍ଲେମରେ ଆକୁ ଟିକେ ପୁଣି ଭଲ ଭାବେ ଏମିତି ମିଶାଇ ଦେବା जमीक ए बिलकुल किसी सेमती व्वाटर कंटेन्ट नम्ति लो फ्लेम आपको भल भाव मिसण राग जदि बेस कम है येजे करेपर सो आपको एमती भल भाव पूरी पूरापूरी था पर्यटन व्वेट करने पूरा पूरी थापेमेंटाइट कंटेनर रखा सो आमें आमे जो स्पून यूज कर